देखुची तो रही पारुनी ठीक कहूँ मोर एका ए मरुभूमि निर्जनता मु एका ए मेलान गहरी भितर मु एका महापात्र एकाकी पड़ल बास्ता सोना तमें घरे आसी देखिछ मो अपार बाहागर ए मजबूत घर भितर एक उत्तप्त मन रुद्र तमକୁ କେମିତି ମନ ପକାଉଛି ଏ ଅନ୍ଧାର ନିଶାର ନିଶୁନ ନିରଳ ନିସ୍ତବ୍ଧ ନିରବତା ଭିତରେ ବି ତମେ ମୋ ପାଖରେ ଅଛ ଆସ ଆସ ଜନ ମୋ ସ୍ୱପ୍ନକୁ ସ୍ମୃତିର ହୃଦୟ ଅନ୍ଧାରେ ମୋ ଦିଗ କର ଆସ भगवान को स्मरण करुचे तू परा कहू ईश्वर स्मरण कले विषक्रिय अमृत हो जाए आउ ये मद भगवान नाम भगवान जिते बड़े भगवान हिसाब मांगे दी पेट गाड़ी की दे बाहर भोला बा पूरा देसी मुद्दा को विदेशी बुद्धि ମୁଁ ତ କହିକି ଠକି ଗଲିଣି ଖାଇଲେ ଲାଗିଲେ ମୁଁ ତ ସେଇଆ ମତେ ଟିକେ ବୁଝାଅ अरे केही तो जरे बुझाओ अरे भूली जाए ताको भूली जाए सबू भूली जाए ता स्मृति को ता मुह ता चेहरा अरे कई बुझो ना आउ जिए बुझे पारुची से सारा देले खेती कोन भोला किए से एई मत अरे प्रत्येक मध्य मद पियो भाई गोटे गोटे गाना अरे मौली अरे सौ अरे सब भल मुंड कर मद पी ना
ଝିଅ ମନୀଷାର ବାହାଘର। ମୋର ତମକୁ ଗୋଟାଏ ପ୍ରଶ୍ନ କାଟିବେ, ଏ ବାହାଘର ତମେ କଣ ଖୁସି? କୁହ, ନୀରବ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ କହୁଛି ଭଣଜା, ଏକା ତ ଡାଟି ନିଅନ୍ତି। ଏ ବାହାଘରରେ ଆମେ ସମସ୍ତେ ଖୁସି। ହସିଦେଲେ କେହି ଖୁସି ହୁଅନ୍ତିନି ମାମୁଁ। ହସର ଯଦି ଓଜନ ଥାଆନ୍ତା ତେବେ ଜାଣି ହୁଅନ୍ତା କେତେ ଓଜନ ହସିଲେ ଜଣେ ଖୁସିରେ ହସେ, ଆଉ ଜଣେ କେତେ ଓଜନ ହସିଲେ ଦୁଃଖରେ ମାନେ କେହି ନ ଜାଣିଲେ ବି ମୁଁ ଜାଣିଛି। ତମ ହସର ଓଜନ କହୁଛେ ତମ ହସ ଆଗ ଖୁସିର ହସ ନୁହେଁ, ଲୋକ ଦେଖାଣିଆ ହସ। ମୁଁ ଜାଣେ ତମ ଚଳିବାର କାରଣଟା କାହିଁକି ନା ତମ ଝିଅ ତମ ମୁହଁରେ ଚେପ ପକାଇছে, ଚେପ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ? ମାରୁଥାଏ ଚୁଲି ମୁହଁକୁ। ତମେ ଆଉ ଯେତେ ଦେଖେଇଲେ ବି ବୁଝେଇ ପାରିବନି। ତମରି ପାଇଁ ଆଜି ମୋ ହାତରେ ଚହର, ତମରି ଅହଙ୍କାର ପାଇଁ ମୁଁ ମନୁଷ୍ୟ ଭିତରେ ଗୋଟାଏ ତମ। ଅପେକ୍ଷା କର। ତମର ହର ବଦନ ବଟେ। ନକଇ ଭଣଜା ମନ୍ତ୍ରୀ କଥାଟା କହିଦେଲେ। ଭଣଜାର ବ୍ରେନଟା ପୁରା ନିଜେ ମାରିଛି। ସେଇଟା ମତୁଆଟା ଆପଣ କହିଲ କି ନିଜେ ବି ଜାଣିପାରୁଛି ସିଏ କଣ କହିବ? ଆଜି ସିଏ କହିଲା, କାଲି ଆଉ କିଏ କହିବେ? ଧୀରେ ଧୀରେ ସମସ୍ତେ କହିବେ ମାନ ଗୋବିନ୍ଦର ଝୁଅ ଗୋଟାଏ ଢୋଲିଆ ପୁଅକୁ ବାହା ହେଇଛି। ସେତେବେଳେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ମୋତେ ଗୋଟାଏ କଥା ଆଶ୍ଚର୍ଯ୍ୟ ଲାଗୁଛି, ଭାଣିଜୀର ପସନ୍ଦଟା ଏତେ ଥାର୍ଡ କ୍ଲାସ ହେଲା କେମିତି? ଆରେ ଯଦି କଲା ଗୋଟା ଡିଜେ ବାଲା ଦେଖି ଲହବ କଲାନି। ତମେ ବାପ ପୁଅଟା ଏ ବାହାଘରରେ ରାଜି ହେଇଗଲ। ଆମେ ରାଜି ହେଲୁ, ବାଧ୍ୟ ହେଲୁ। ବାହାଘର ନ କରିଥିଲେ କଣ ହୋଇନଥାନ୍ତା? ଝୁଅଟାକୁ ବାନ୍ଧିକି ଘରେ ପକେଇ ଦେଇଥାନ୍ତ, ପୁଅ ଦିଟାକୁ ପଠେଇ 10-15 ପାଠ ଦେଇଥାନ୍ତ। ପ୍ରେମ ନା ପ୍ରେମ? ତମେ ଜାଣିନା ଆମ ଝିଅଟା ଝିଅ ହେଇଗଲା, ଗୋଟା କୁହୁଳା ନିଆଁ ହେଇଯାଇଥିଲା। ତାକୁ ଯଦି ଘରେ ରଖିଥାନ୍ତୁ ଘରେ ବି ନିଆଁ ଲାଗି ଯାଇଥାନ୍ତା। ଆଉ ଛାଡ଼ ସେ କଥା, ସେ ଭବିଷ୍ୟତ କଥା ଚିନ୍ତା କରିବା ଚାଲ। ଗେଟ୍ମାନେ କହୁଛନ୍ତି ଏମିତି ବିଦା କରିବା, ସେ କଥା ଚିନ୍ତା କର। ହରିର ମାନ ଗୋବିନ୍ଦ ରୁଦ୍ର ସିନା ମଧୁଆଟା ବୋଲି ତୁମେ ତା ପାଟି ଚୁପ୍ କରିଦେଲ। କାଲି ଯେତେବେଳେ ତୁମ ଭାଇ ବନ୍ଧୁକୁ ତୁମ ସମସ୍ତେ କହିବେ ସେତେବେଳେ କଣ କରିବ? ରଜତ ନାୟକକୁ ମାରିଦେବେ। ରଜତକୁ ମାରିଦବ? କାମେରା କାଉଟା ମୁଣ୍ଡରେ ବସିଲା ବୋଲି ମୁଣ୍ଡଟାକୁ କାଟିଦବ ନା କଣ? ତାକୁ ମାରିଦେଲେ ମୋ ଝିଅଟା ବିଧବା ହେଇଯିବ। ବିଧବା ବିଧବା ଝିଅଟା ସବୁଦିନ ତାକୁ ପୋଷିବେ। ଗୋଟେ ଗୋଟାଏ କଥା ଆଶ୍ଚର୍ଯ୍ୟ ଲାଗୁଛି,
ମଣିଷାରେ ଗୁରୁଚଣ୍ଡା ଭୁଲ କଲା କେମିତି? ଆରେ ଏଥିରେ ମନୀଷାର କୌଣସି ଭୁଲ ନାହିଁ। ରଜତ ଏମିତି ଅଣନିଶ୍ୱାସ କରିବେ ଅଜିବା ଅପେକ୍ଷା ସେ ମରଣକୁ ସେ ଏମିତି କଣ କଲା ଯେ ତା ସହିତ ବିବାହ ଦେବାକୁ ରାଜି ହେଇଗଲ? ଆରେ ସେ ଶୁଣିବୁ ରଜତାର ରକ୍ତ ଖରାପ ମାନ ଗୋବିନ୍ଦ ସିଏ ଯେମିତି ତୁମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି, ତୁମେ ବି ସେମିତି ତା ପରିବାରଟାକୁ ବର୍ବାଦ କରିଦିଅ। ଆରେ ଖାଲି ସେମିତି ନୁହଁ, ଆରମ୍ଭ ତାକୁ ଟାଙ୍ଗିଆ ପଶା ସେତିକି ନୁହଁ, ଏମିତି ଗୋଡ଼େଇ ଗୋଡ଼େଇ ମାରିବେ ମାରିବା ଅପେକ୍ଷା ହେଉ ମରିବାକୁ ପସନ୍ଦ କରିବ। ତମେ ସେଇଆ କର, ତମେ ସେ ରଜତକୁ ଲଚାଅ। ଆଉ ମୁଁ ତା ଭାଇ ଶଙ୍କର ନାୟକ ନାକେରେ ଦୌଡ଼ି ପୁରେଇ ଝିଙ୍କା ପରେ ଝିଙ୍କା ମାରିବି। ତାର ଲାଗି ମୋ ଡିଜେ ପାର୍ଟି ଆଜି ଲସରେ ଚାଲିଛି। ତା ପରିବାରଟା ସରକାର ଦେବା ଦରକାର। ହବ, ନିଶ୍ଚୟ ହବ, କିନ୍ତୁ ବର୍ତ୍ତମାନ ଏ ସ୍ଥାନ ପରିତ୍ୟାଗ କରିବାକୁ ପାଖ ରୁମ୍ଟା ଝିଅ ଜଏନ୍ କରୁ। ପୁଣି ଆଜି ତାଙ୍କର ଚତୁର୍ଥୀ, ଏଠି ପାଟିତୁଣ୍ଡ କରିବାଟା ଠିକ ନୁହେଁ। ଚାଲନ୍ତୁ ନିରଳାରେ ଅବସ୍ଥା ଦେଖି ବ୍ୟବସ୍ଥା କରିବା।